ଶ୍ରୀଜଡ଼ି ଗୋଟେ ହୀନ ରାଜନୀତି କରୁଛି। ଦେଖନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ପୂଜ୍ୟ ନମଶ ତାଙ୍କ ନାଁକୁ ନେଇକି ଏମାନେ ଏଠି ହୀନ ରାଜନୀତି ତାଙ୍କର ଯୋଉ ଯୋଜନାରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ଗୁଡାକ ଆସୁଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋକୁ ଦେଖିକି ହଡପ କରି ଚାଲୁଛନ୍ତି, ତାଙ୍କୁ ଏଇଟା ଅପମାନ ହଉଛି। ଆଜି ଗୋଟେ ଦେଖନ୍ତୁ, ଏଇଟା ଆମର ପବିତ୍ର ଗୃହରେ ଡିସ୍କସନ ହଉଥିଲା, ବାହାରକୁ ଆସିଲା କେମିତି? ମୁଁ ଗୋଟେ କଥା କହୁଛି, ଆଜି ଆମର ଯୋଉ ମାନ୍ୟବର ମନ୍ତ୍ରୀ ସୁଦାମ ମାରଣ୍ଡି କାଲି ଗୋଟେ ଗୋଟେ ମାନେ କହିଲେ ଯେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମୟୂରଭଞ୍ଜ ଗୋଟେ ଅହଙ୍କାରୀ ଅହଙ୍କାରୀ, ସେ ଅହଙ୍କାର ଚଳିବନି। ସେ ମଧ୍ୟ ଗତକାଲିର ପ୍ରୟାସ ଗୃହରେ ସେ ମେମ୍ବର ଥିଲା, ମେମ୍ବର ଥିଲେ କିନ୍ତୁ ସେ ପ୍ରେଜେଣ୍ଟ ନଥିଲେ, କିନ୍ତୁ ଯେତେବେଳେ ହଙ୍ଗାମା କଲେ ତାଙ୍କ ବିଜେଡ଼ିର ଗୁଣ୍ଡାମାନେ ସେତେବେଳକୁ ସୁଦାମ ମାରଣ୍ଡି ବାବୁ ଆସିଲେ, ସେଠି ମିଟିଂରେ ଭାଷଣ ଦେଲେ। ମୁଁ ଅହଙ୍କାରୀ କ'ଣ କହିଲି ସେ ଜାଣିଲେ କେମିତି? ଏଇଟା ସେ କ୍ୱେଶ୍ଚନ୍ କରନ୍ତୁ। ଆଜି